ଧନ, ଦୌଲତ, ଟଙ୍କା କିଛି ଦିନ ହେବ ସବୁ ବର୍ଗର ମନୁଷ୍ୟ ଏହା ୟୁଟ୍ୟୁବରେ ଖୋଜିବାକୁ ଲାଗିଛନ୍ତି। କିଏ ସର୍ଚ୍ଚ କରୁଛନ୍ତି ମୁଁ କିଭଳି ପଇସା କମେଇବି, ଧନୀ ହେବି, ବହୁତ ସାରା ବ୍ୟାଙ୍କ ବାଲାନ୍ସ କରିବି। ଧନୀ ହେବାର ଇଚ୍ଛା ଯାହାକି କାହାକୁ ବି ଶୁଆଇ ଦେଉନାହିଁ। ଦିନରାତି କେବଳ ଏହି କଥା ଭାବୁଛନ୍ତି ଯେ ବହୁତ ପଇସା କେମିତି ହାସଲ କରାଯାଇପାରିବ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଧନୀ ତ କରିପାରିବିନି, କିନ୍ତୁ ଗୋଟିଏ କଥା କହିବି ଯେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଏହି ସ୍ୱପ୍ନ ଦେଖିବା ଲୋକ ଏହି ସଂସାରରେ ବହୁତ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଧ୍ୟାତ୍ମିକ କଥା ଚ୍ୟାନେଲର ଆଉ ଗୋଟିଏ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସଫଳତା ଏବଂ ଧନୀ ହେବାର ଏହା ଏକ ଏମିତି ଦୌଡ଼ ଯେ ଯାହାର କୌଣସି ଅନ୍ତିମ ସ୍ଥାନ ନାହିଁ। ଏମିତି ଦୌଡ଼ରେ ସାମିଲ ହୋଇ ଆପଣ ବହୁତ କିଛି ପଛରେ ଛାଡ଼ି ଦେଇ ଚାଲିଯାଆନ୍ତି। ଏମିତିକି ଭଲରେ ବଞ୍ଚିବା ମଧ୍ୟ ଛାଡ଼ି ଦିଅନ୍ତି। ନିଜେ ନିଜଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ଗୋଟିଏ ପଟେ ଆପଣ ଆଧ୍ୟାତ୍ମିକ ହେବାର ଅଭିନୟ କରନ୍ତି। ହଁ, ମୁଁ ମାନୁଛି ପଇସା ଜରୁରୀ ଅଟେ, କିନ୍ତୁ ଜୀବନରେ ପଇସା ଯେ ସବୁକିଛି ତାହା ଭାବିବା ଭୁଲ। କାରଣ ଆପଣ ଯେତେବେଳେ ବହୁତ ପଇସା କମେଇବେ ସେହି ହାରରେ ବହୁତ କିଛି ମଧ୍ୟ ହରେଇବେ, ଯାହା ପଇସା ଦ୍ୱାରା ହାସିଲ କରାଯାଇନଥାଏ। ହେ ମୋର ମିତ୍ରମାନେ, କେବେ ଗଭୀରତାର ସହ ଚିନ୍ତା କରି ଦେଖନ୍ତୁ, ଆପଣ ଯେଉଁ ଜୀବନ କେବଳ ପଇସା କମେଇବାରେ ବ୍ୟର୍ଥ କରିଦେଲେ ଏବଂ ପଇସା କମେଇବା ବେଳେ ଯେଉଁ କାରଣ ନିମନ୍ତେ ପଇସା କମଉଥିଲେ, କେବେ ଭାବିଛନ୍ତି କେଉଁ କାରଣ ହେତୁ କମଉଥିଲେ? କେବଳ ସୁଖ ଭୋଗ କରିବା ପାଇଁ, ଆରାମରେ ରହିବା ପାଇଁ। ଯେଉଁମାନେ ପଇସା ପଛରେ ଦୌଡ଼ୁଛନ୍ତି ତାଙ୍କୁ କେତେବେଳେ ପଚାରନ୍ତୁ ନା, ସେମାନେ ସୁଖ ଭୋଗ କରିପାରୁଛନ୍ତି କିମ୍ବା ଆରାମ କରିପାରୁଛନ୍ତି ତ? ପଇସା ରୋଜଗାର କରିବାର ଏହି ଦୌଡ଼ରେ ସମସ୍ତେ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ସେମାନେ ବଞ୍ଚିବା ବି ଭୁଲି ଯାଇଛନ୍ତି। ଯଦି ଆପଣ ପଦ ପ୍ରତିଷ୍ଠା ପଇସାରେ ନିମଗ୍ନ ରହିବେ, ତେବେ ଆପଣ ନିଜ ଆତ୍ମାଠାରୁ ଦୂରେଇ ଯିବେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଯେ କି କୋଟି କୋଟି ଆରବ ଟଙ୍କା କମେଇଛନ୍ତି, ସେମାନେ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ସେମାନଙ୍କୁ ମଧ୍ୟ ତାଙ୍କ ଘର ଏହି ପୃଥିବୀ ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ସେତେବେଳେ ଜଣାପଡ଼ିବ ଯେ ଏହା ତାଙ୍କର ବ୍ୟର୍ଥ ପ୍ରୟାସ ଥିଲା। ଆମେ ଏହା କହୁନାହୁଁ ଯେ ପଇସା ରୋଜଗାର କରନ୍ତୁ ନାହିଁ। ନାଇଁ ବନ୍ଧୁ, ପଇସାର ଆବଶ୍ୟକତା ଅଛି। ଅବଶ୍ୟ ଆମେ କହିଦେଲେ ଯେ ଆପଣମାନେ ଛାଡ଼ିଦେବେ, ଏହା ତ ସମ୍ଭବ ନୁହେଁ। ଆପଣଙ୍କ ମନର ଇଚ୍ଛା, କିଛି ଗଢ଼ି ତୋଳିବାର ଆଶା, ଏହିସବୁ ଆପଣଙ୍କ ଭିତରେ ରହିଥିବ। ଆମେ କହିବା ଦ୍ୱାରା ଆପଣ ଏହାକୁ ଛାଡ଼ିପାରିବେ ନାହିଁ। ହଁ, ମୋ କଥା ଶୁଣିବାକୁ ଆପଣଙ୍କୁ ବହୁତ ଭଲ ଲାଗିପାରେ ଯେ ଆମେ ଠିକ୍ କହୁଛୁ। ଦୁନିଆର ସବୁଠାରୁ ଧନୀ ଲୋକମାନଙ୍କୁ ଶେଷରେ ଜଣାପଡ଼େ ଯେ ସେ ରୋଜଗାର କରିଥିବା ଧନ ସବୁ ବ୍ୟର୍ଥ ଅଟେ। ବାହାରୁ ସବୁକିଛି ପାଇବା ପରେ ସେମାନେ ଭିତରୁ ପୁରା ଖାଲି ପରି ନିଜକୁ ଅନୁଭବ କରନ୍ତି। ସବୁଠାରୁ ମଜା କଥା, ଧନର ବ୍ୟର୍ଥତା ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଧନ କମେଇ ସାରନ୍ତି। ଯଦି ଆପଣ ଧନ କମେଇ ନାହାନ୍ତି, ତେବେ ଏହି କଥା ଆପଣଙ୍କୁ ଜଣାପଡ଼ିବ ନାହିଁ। ଯେଉଁମାନେ ଧନ କମେଇ ସାରିଛନ୍ତି ସେମାନେ ଆମ କଥାକୁ ଭଲରେ ବୁଝିପାରିବେ। ବୁଦ୍ଧ, ମହାବୀରଙ୍କ ଭଳି ବ୍ୟକ୍ତିତ୍ୱ ନିଜର ପଦ ପ୍ରତିଷ୍ଠା, ରାଜପାଟ ଛାଡ଼ି ବନକୁ ଚାଲି ଯାଇଥିଲେ, କାରଣ ସେମାନେ ନିଜର ଭିତର ଧନକୁ ପାଇସାରିଥିଲେ। ଆଉ ଯେ ନିଜର ଭିତର ଧନକୁ ପାଇଯାଆନ୍ତି, ସେମାନଙ୍କ ନିମନ୍ତେ ବାହ୍ୟ ଧନ, ସଂସାର ସୁଖ ସବୁକିଛି ବ୍ୟର୍ଥ ହୋଇଯାଏ। ଆମେ ଏହା ମାନୁ ଯେ ଆପଣ ଏକା ସଙ୍ଗେ ଆଧ୍ୟାତ୍ମିକ ଏବଂ ଧନୀ କଦାପି ହୋଇପାରିବେ ନାହିଁ। ହଁ, ଯଦି ଆପଣ ଧନୀ ହେବାର ସ୍ୱପ୍ନଠାରୁ ଉପରକୁ ଉଠିଯିବେ, ତେବେ ଆପଣ ଆଧ୍ୟାତ୍ମିକ ମାର୍ଗକୁ ମୁହଁ କରିଦେବେ। ଆପଣମାନେ ଆପଣଙ୍କ ପାର୍ଶ୍ୱରେ ଥିବା ରାଜନେତାମାନଙ୍କୁ ଦେଖିଥିବେ। ସେମାନେ ଦୁନିଆ ଉପରେ ରାଜ କରିବାକୁ ଚାହାନ୍ତି। ସେମାନେ ତାଙ୍କ ଚୌକିକୁ ଏମିତି ଲାଗି ରହିବାକୁ ଚାହାନ୍ତି ଯେମିତିକି ମୃତ୍ୟୁ ବେଳେ ତାକୁ ସାଙ୍ଗରେ ନେବେ। ଆମେ ତ କହିବୁ ଜଣେ ରାଜନେତା ଠାରୁ ବହୁତ ଭଲ ରାସ୍ତା କଡ଼ର ଭିକାରୀ। କାରଣ ରାଜନେତା ସାଧାରଣ ଲୋକଙ୍କ ଆଗରେ କେତେ ଯେ ନାଟକ କରନ୍ତି ତାର ଠିକ୍ ଠିକଣା ନାହିଁ। ନାଟକ ବିନମ୍ର ହେବାର, ନାଟକ ଲୋକଙ୍କର ଚିନ୍ତା କରିବାର, ଅସଲରେ ସେ ଯାହା ନୁହନ୍ତି। ପ୍ରକୃତରେ ସେ ଆପଣଙ୍କ ଭଳି ସାଧାରଣ ଲୋକଙ୍କ କଥା ଚିନ୍ତା ବି କରନ୍ତି ନାହିଁ, କିନ୍ତୁ ଆପଣଙ୍କ କାନ୍ଧର ସାହାଯ୍ୟରେ କେବଳ ନିଜ କଥା ହିଁ ଭାବିଥାନ୍ତି।
ଗୋଟିଏ ରାଜନେତା କେବେ ବି ଆଧ୍ୟାତ୍ମିକ ହୋଇପାରେ ନା। ବାହାରୁ ଜଣାପଡ଼େ ଯେ ଜଣେ ରାଜନେତା ପୁରା ଦୁନିଆକୁ ନିଜର ଗୋଲାମ କରିବାକୁ ଚାହାନ୍ତି, ନିଜର ଶକ୍ତି ଦେଖାଇବାକୁ ଚାହାନ୍ତି। ଏହି ଶକ୍ତି ପ୍ରଦର୍ଶନର ନିଶା ହେଉଛି ବହୁତ ନିଆରା। ଏହି ନିଶା ଏତେ ପ୍ରଭାବଶାଳୀ ଯେ ସେ ନିଜେ ବି ଜାଣିପାରନ୍ତି ନାହିଁ ଯେ ଲୋକଙ୍କୁ ନିଜର ଗୋଲାମ କରୁ କରୁ କେତେବେଳେ ନିଜେ ଲୋକଙ୍କର ଗୋଲାମ ହୋଇଯାଆନ୍ତି। ହଁ, ଜଣେ ରାଜନେତା ଅସଲରେ ଲୋକଙ୍କର ଗୋଲାମ ଅଟନ୍ତି। କିନ୍ତୁ ଆଧ୍ୟାତ୍ମର ଅର୍ଥ କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଆଧ୍ୟାତ୍ମର ଅର୍ଥ ହେଉଛି ନିଜେ ନିଜର ମାଲିକ ହେବା। ଯେଉଁ ବ୍ୟକ୍ତି ନିଜର ମାଲିକାନା ଜାହିର କରନ୍ତି ସେ ନିଜର ଭିତରକୁ ମୁହଁ କରି ରହିଥାନ୍ତି। ଜଣେ ବ୍ୟକ୍ତିଙ୍କୁ ରାଜା ଯେତେବେଳେ ବନ୍ଦୀ କରିବାକୁ ସୈନ୍ୟ ସାମନ୍ତ ପଠାଇଲେ, ସେ ବ୍ୟକ୍ତି କହି ଉଠିଲେ, ମୋତେ ତ ଖବର ଦେଇଥିଲେ ମୁଁ ନିଜେ ଆସି ଯାଇଥାନ୍ତି, ଏତେ ସୈନ୍ୟଙ୍କୁ କଷ୍ଟ କାହିଁକି ଦେଲେ? ବନ୍ଦୀ ତାକୁ କରାଯାଏ ଯିଏ ବିରୋଧ କରେ। ଯିଏ ପବନର ନିର୍ଦ୍ଧାରିତ ଦିଗରେ ବୋହି ଚାଲନ୍ତି ତାଙ୍କୁ ଭଲା ବନ୍ଦୀ କରିବ କିଏ? ଏହାକୁ କୁହାଯାଏ ନିଜର ମାଲିକାନା ଜାହିର କରିବା। ଶେଷରେ କେବଳ ଗୋଟିଏ କଥା କହିବି, ଯେତେବେଳେ ଆପଣଙ୍କୁ କୌଣସି ସଂସାରର ଦୁଃଖ ଘେରିଯାଏ, ଧନୀ ହେବାର କିମ୍ବା କୌଣସି ପଦପ୍ରତିଷ୍ଠା ପାଇବାର ଜିଜ୍ଞାସା ଆପଣଙ୍କୁ ଶୁଆଇ ଦିଏ ନାହିଁ, ସେତେବେଳେ ଗୋଟିଏ କଥା କେବଳ ଭାବନ୍ତୁ, ବଡ଼ ବଡ଼ ଆରବପତି, ପ୍ରତିଷ୍ଠିତ ବ୍ୟକ୍ତି, ବଡ଼ ବଡ଼ ଧୁରନ୍ଧର ବ୍ୟକ୍ତି ଦିନେ ନା ଦିନେ ଦେହତ୍ୟାଗ କରନ୍ତି। ସେମାନେ ଏହି ପଦ ପାଇଁ ଯେତେ ପରିଶ୍ରମ କରିଥାନ୍ତି, ଯେତେ ବି ତ୍ୟାଗ ବଳିଦାନ ଦେଇଥାନ୍ତି, ଶେଷ ନିଶ୍ୱାସ ତ୍ୟାଗ କଲା ପରେ ସବୁ ବ୍ୟର୍ଥ ହୋଇଯାଏ, ସବୁ ବେକାର ହୋଇଯାଏ। ଆମ କଥା ଆପଣଙ୍କୁ କେବଳ ଆଧ୍ୟାତ୍ମିକ ଶକ୍ତି ଯୋଗାଇବ, ଆପଣଙ୍କୁ ସମ୍ପୂର୍ଣ୍ଣ ହାଲକା କରିଦେବ। କେବଳ ଆପଣ ହିଁ ସାଗରରେ ବୁଡ଼ି ପାରିବାର ଅଛି। ଭାବୁଛି ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ହରି ଓମ୍ ତତ୍ସତ୍।